ଭାରତ ପ୍ରଧାନମନ୍ତ୍ରୀ ଆମର ଓଡ଼ିଶା ଇତିହାସର ହିନ୍ଦୀ ଭର୍ସନ୍ କୁ ବର୍ତ୍ତମାନ ଉନ୍ମୋଚନ କରିବି। ସେଥିପାଇଁ ଯାଜପୁରିଆ ଆମେ ହୋଇଛୁ ଗିରିଜା କଲ୍ୟାଣ ମଣ୍ଡପରେ ବିଭିନ୍ନ ବର୍ଗର ଲୋକ, ରାଜନୀତି, ସାହିତ୍ୟ, ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ଲୋକମାନେ, ଛାତ୍ରମାନେ, ସାମ୍ବାଦିକ ମାନେ ଏସବୁ ଏକଜୁଟ ହେଇଛୁ। ତାଙ୍କ ଯୋଉ ଲାଇଭ ଟେଲିକାଷ୍ଟ ହବ ଆମେ ତାକୁ ଦେଖିବା, ତା ସହିତ ଆମର କିଛି ଚର୍ଚ୍ଚା ମଧ୍ୟ ରହିଛି ଯାଜପୁର। ଆମେ ବଡ ଖୁସିର କଥା ଯେ ଆମେ ଦେଖୁଥିଲୁ ସେ ଯୋଉ ବହି ଉନ୍ମୋଚନ ହବ ତାର ଯୋଉ ଫଟୋ ଚିତ୍ର ଦେଖୁଥିଲୁ, ସେଥିରେ ଯାଜପୁରର ରତ୍ନଗିରିର ମଧ୍ୟ ଫଟୋ ଚିତ୍ର ପ୍ରକାଶ ପାଇଛି। ତାକୁ ଦେଖି ଆମେ ମଧ୍ୟ ଅତ୍ୟନ୍ତ ଉତ୍ସାହିତ।